ଇଟା ବୋଝେଇ ଟ୍ରାକ୍ଟର ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ତହସିଲଦାରଙ୍କ ହାବୁଡ଼ରେ ପଡ଼ିଗଲା ଗଞ୍ଜେଇ ବୋଝେଇ ଟ୍ରାକ୍ଟର। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ବଜାରଠାରୁ କଞ୍ଚଣା ରାସ୍ତା ମଧ୍ୟରେ ଥିବା ବିଜୟ ଫ୍ୟାମିଲି ରେଷ୍ଟୁରାଣ୍ଟ ନିକଟରୁ ଏକ ଟ୍ରାକ୍ଟରରେ ଗଞ୍ଜେଇ ବୋଝେଇ ହୋଇଯାଉଥିବା ବେଳେ ସ୍ଥାନୀୟ ତହସିଲଦାର ଗାଡ଼ିକୁ ଅଟକାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ରାକ୍ଟରରେ ଉପରକୁ ଇଟା ଥିବା ବେଳେ ଭିତରେ ରହିଥିଲା ବସ୍ତା ବସ୍ତା ଗଞ୍ଜେଇ। ଶନିବାର ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ସ୍ଥାନୀୟ ତହସିଲଦାର ଅବନୀ କୁମାର ସାହୁ ସଟ୍ଡାଉନ୍ର ସ୍ଥିତି ପରଖିବା ନିମନ୍ତେ ଅଞ୍ଚଳର ରାଜରାସ୍ତାରେ ପଇଁତରା ମାରୁଥିବା ବେଳେ ହଠାତ୍ ଏକ ଇଟା ବୋଝେଇ ଟ୍ରାକ୍ଟର ଉପରେ ପ୍ରଶାସନର ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାଫଳରେ ଟ୍ରାକ୍ଟରକୁ ଅଟକାଇଥିଲେ। ତେବେ ଟ୍ରାକ୍ଟରକୁ ଅଟକାଇବା ସମୟରେ ହଠାତ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପଛପଟୁ ଏହି ଟ୍ରାକ୍ଟରକୁ ପିଛା କରି ଏକ କାର୍ ଆସୁଥିଲା। ଉକ୍ତ କାର୍ରେ ଥିବା ଡ୍ରାଇଭର ଫେରାର ହୋଇଯାଇଥିବା ବୋଲି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ବେଗୁନିଆ ଫାଣ୍ଡି ପୋଲିସ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଖଲିକୋଟ ଅବକାରୀ ବିଭାଗ, ଛତ୍ରପୁର ଅବକାରୀ ବିଭାଗ ପୋଲିସ ଫୋର୍ସ ପହଞ୍ଚି ଟ୍ରାକ୍ଟରକୁ ସିଜ୍ କରିଥିବା ବେଳେ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି। ଟ୍ରାକ୍ଟରରେ ଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ହେବ ବୋଲି କହିଛନ୍ତି।